ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରୁଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ହେବ। ସେମାନଙ୍କର ଗୋଟିଏ ଡିମାଣ୍ଡ ଅଛି, ଯେଉଁ ଜାଗାରେ ପ୍ରାଇଭେଟ ବସ୍ ଚାଲୁଛି ସେ ଜାଗାରେ କେମିତି ଆମେ ଲକ୍ଷ୍ମୀ ବସ୍ ଆର ସେବା ନଦବୁ। ଦିବ୍ୟଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଖବର ବାବଦରେ। ଦିବ୍ୟ, ଯେଉଁଭଳି ବୈଠକ ବସିଥିଲା ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘଙ୍କ ମଧ୍ୟରେ, ଏହା ହିଁ ନିଷ୍କର୍ଷ ବାହାରିଲା ଯେ ଘରୋଇ ବସ୍ ଯେଉଁ ମାଲିକ ସଂଘ ରହିଛନ୍ତି ସେମାନେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବେ? କ'ଣ ପ୍ରତିଶ୍ରୁତି ମିଳିଲା, କ'ଣ ନିଷ୍କର୍ଷ ବାହାରିଲା? ହଁ ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଯେଉଁ ବିବାଦ ଉପୁଜିଥିଲା ଦୀର୍ଘ 1 ମାସ ଧରି, ଏ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଥିଲା ଏବଂ ଆଜି ଗୋଟିଏ ନିଷ୍କର୍ଷ ପାଇଁ ସରକାର ବୈଠକ ଡାକିଥିଲେ। ଘରୋଇ ବସ୍ ମାଲିକ ସଂଘ ସହ ସରକାର ଆଲୋଚନା କରୁଥିଲେ ଏବଂ ବୈଠକ ଶେଷ ହେବା ପରେ, ଯଦିଓ ଘରୋଇ ବସ୍ ମାଲିକ ସଂଘର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ବୈଠକ ପରେ ପରିବହନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସେଥିରେ ସେ ସିଧାସଳଖ କହିଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘ ରାଜି ହୋଇଛି, ଆନ୍ଦୋଳନ ଆଗକୁ ଆଉ କରିବ ନାହିଁ। ଯେଉଁ 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା ସେ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛି ଘରୋଇ ବସ୍ ମାଲିକ ସଂଘ। ଆଗକୁ କୌଣସି ଆନ୍ଦୋଳନ ହେବ ନାହିଁ, ଯାହା ବିବାଦ ବର୍ତ୍ତମାନ ସମୟରେ ଅଛି ତାକୁ ଆଲୋଚନା ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ଏବଂ ଯେଉଁ ଦାବି କରୁଛି ଘରୋଇ ବସ୍ ମାଲିକ ସଂଘ, ସେ ଦାବି ସବୁକୁ ଲିଖିତ ଆକାରରେ ସରକାରଙ୍କ ପାଖରେ ସେମାନେ ଦେବେ। 30 ତାରିଖ ସୁଦ୍ଧା ଲିଖିତ ଆକାରରେ ଦେବା ପରେ କମିଟି ଜରିଆରେ ତାର ସମାଧାନ କରାଯିବ। ଏବଂ ଆଉ ଗୋଟିଏ କଥା କହିଲେ ମନ୍ତ୍ରୀ, ଯେ ଯେଉଁ ଜାଗାରେ ଘରୋଇ ବସ୍ ଚାଲୁନାହିଁ ବା ଯେଉଁ ଜାଗାରେ ଘରୋଇ ବସ୍ ଚାଲୁଛି ସେଠି ଲକ୍ଷ୍ମୀ ବସ୍ ସେବା ନ ଯୋଗାଇବାକୁ ଘରୋଇ ବସ୍ ମାଲିକ ସଂଘ ଦାବି କରିଥିଲା, ସେ ଉପରେ ବିଚାର ବିମର୍ଶ କରାଯିବ ଏବଂ ଯେଉଁଠି ଯାହା ସମସ୍ୟା ରହିଛି କିଭଳି ତା'ର ସମାଧାନ ହେବ ସେ ଦିଗରେ ମଧ୍ୟ ମନ୍ତ୍ରୀ କହିଲେ ଯେ ସେ ଉପରେ ଆଲୋଚନା ହେବ। କିନ୍ତୁ ଆଉ ଗୋଟିଏ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ବାରମ୍ବାର ଲିଖିତ ଆକାରରେ ମନ୍ତ୍ରୀଙ୍କୁ ହେଉ ବା ପରିବହନ କମିଶନର ହୁଅନ୍ତୁ, ସଚିବ ହୁଅନ୍ତୁ, ଏମାନଙ୍କୁ ଘରୋଇ ବସ୍ ମାଲିକ ସଂଘ ତାଙ୍କର ଦାବି ଜଣାଇ ଆସୁଛି, ପୁଣି କ'ଣ ଲିଖିତ ଆକାରରେ ଜଣାଇବେ, କିଭଳି ତାଙ୍କ ସମସ୍ୟା ସମାଧାନ ହେବ, ତାକୁ ନେଇକରି ଗୋଟିଏ ଦ୍ୱନ୍ଦ୍ୱ ବର୍ତ୍ତମାନ ଉପୁଜିଛି ମନ୍ତ୍ରୀଙ୍କ ଯେଉଁ ପ୍ରତିକ୍ରିୟା ପରେ। ଆଉ ଗୋଟିଏ କଥା ମନ୍ତ୍ରୀ ସିଧାସଳଖ କହିଲେ ଯେ ଯେଉଁ କଥାକୁ ଦାବି କରୁଥିଲା ବା ବିରୋଧ କରୁଥିଲା ଘରୋଇ ବସ୍ ମାଲିକ ସଂଘ, ଯେ ବ୍ଲକରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଲକ୍ଷ୍ମୀ ବସ୍ ଚଳାଚଳ ନ କରୁ, ଯାହାଦ୍ୱାରା ଗୋଟିଏ ଘରୋଇ ବସ୍ ମାଲିକ ସଂଘମାନଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ, ସେମାନଙ୍କର ବେପାର ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ସିଧାସଳଖ ବା କ୍ଲିୟର କଟ୍ କହିଛନ୍ତି ଯେ ଯେମିତି ଯାହା ନିୟମ ରହିଛି ଲକ୍ଷ୍ମୀ ବସ୍ ଯୋଜନାର, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ରାଜଧାନୀ ଏବଂ ଜଗନ୍ନାଥ ଏକ୍ସପ୍ରେସ୍ ଜରିଆରେ ବିଭିନ୍ନ ଜିଲ୍ଲା ସଦର ମହକୁମାରୁ ସିଧାସଳଖ ପୁରୀକୁ ଲକ୍ଷ୍ମୀ ବସ୍ ଯୋଜନା ଗଡ଼ିବ, ତାହା ସେଥିରେ କୌଣସି ପ୍ରତିବନ୍ଧକ କେହି ହେବେ ନାହିଁ, ଏକଥା ସିଧାସଳଖ ମନ୍ତ୍ରୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଘରୋଇ ବସ୍ ମାଲିକ ସଂଘର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଘରୋଇ ବସ୍ ମାଲିକ ସଂଘ ଯେତେବେଳେ ବାହାରିବେ ସେତେବେଳେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସରକାରଙ୍କ ଯେଉଁ ସହିତ ଆଲୋଚନା ହେଲା ସେଥିରେ ସେମାନେ କେତେ ସହମତ, ଏବଂ ସେମାନେ ପୂର୍ବରୁ ମଧ୍ୟ ଦାବି ରଖିଆସିଥିଲେ ଯେ ସରକାର ଯେଉଁ କଥା କହୁଛନ୍ତି ତାହା ଲିଖିତ ଆକାରରେ ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ଲିଖିତ ପ୍ରସ୍ତୁତି ମିଳିନାହିଁ ସରକାରଙ୍କ ପକ୍ଷରୁ। ତ ସେମାନେ ସରକାରଙ୍କ ସହିତ ଏ ଯେଉଁ ଆଲୋଚନା ହେଲା ସେଥିରେ ସହମତ ନା ଆଗକୁ ସେମାନେ ଆନ୍ଦୋଳନରେ ଯେଉଁ ପ୍ରତ୍ୟାହାର କରାହେଉଛି ବୋଲି ମନ୍ତ୍ରୀ କହିଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି ତା ଉପରେ ନଜର ରହିଛି। ଅନ୍ୟପଟେ ଘରୋଇ ବସ୍ ମାଲିକ ସଂଘକୁ ସରକାର ବର୍ତ୍ତମାନ ଦୁଇଫାଳ କରିଦେଇଛନ୍ତି, ଯାହା ଚର୍ଚ୍ଚା ଆଲୋଚନା ହେଉଛି, କାରଣ ବାଲେଶ୍ୱରର ଯେଉଁ ଘରୋଇ ବସ୍ ମାଲିକ ସଂଘ ଯିଏ ସଭାପତି ରହିଛନ୍ତି ସେ ସିଧାସଳଖ ସରକାରଙ୍କ ସମର୍ଥନ ବାହାରିଛନ୍ତି, ସେ ଲକ୍ଷ୍ମୀ ବସ୍ ଯୋଜନାକୁ ସମର୍ଥନ କରିଛନ୍ତି ଏବଂ କହିଛନ୍ତି ସଂଘ ଯେଉଁ ଏକପାଖିଆ ନିଷ୍ପତ୍ତି ନେଉଛି ତାକୁ ସେମାନେ ବିରୋଧ କରୁଛନ୍ତି। ଅର୍ଥାତ୍ ସଂଘ ଭିତରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି, ସଂଘ ଦୁଇଫାଳ ହୋଇଛି, ଗୋଟିଏ ସଂଘ ବା ଗୋଟିଏ ପକ୍ଷ ସମର୍ଥନ କରୁଥିଲା ବେଳେ ସରକାରଙ୍କୁ ଅନ୍ୟ ଏକ ପକ୍ଷ ବିରୋଧ କରୁଛି। ତ ଏଇ ଯେଉଁ ସପକ୍ଷ ଏବଂ ବିପକ୍ଷବାଦୀମାନେ ସେମାନେ କିଭଳି ଏକଜୁଟ ହେବେ, କିଭଳି ତାଙ୍କର ଯେଉଁ ଦାବିଗୁଡ଼ିକ ରହିଛି ତାକୁ ଲିଖିତ ଆକାରରେ ସରକାର ପହଞ୍ଚାଇବେ, ତାହା ବର୍ତ୍ତମାନ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଘରୋଇ ବସ୍ ମାଲିକ ସଂଘର ସଭାପତି ସମ୍ପାଦକ ବାହାରିବେ ସେମାନେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟାରେ ମନ୍ତ୍ରୀ ଯେଉଁ କଥା କହିଲେ ସେଇ କଥା ହିଁ ଆଲୋଚନା ହୋଇଛି ନା ତାଙ୍କ କଥା ବାଦ ମନ୍ତ୍ରୀ କିଛି ନିଜ ଆଡ଼ୁ କହିଛନ୍ତି, ତା ଉପରେ ସମସ୍ତ ନଜର ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।